ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଗୋଟେ ଇଂରାଜୀ କାହାଣୀକୁ ଓଡ଼ିଆରେ ଅନୁବାଦ କରିବା, ପ୍ରତ୍ୟେକ ୱାର୍ଡ଼ର ମିନିଂ ଜାଣିବା, ତା ସହିତ ଗ୍ରାମାର ମଧ୍ୟ ଜାଣିବା। ଇଂରାଜୀ ଷ୍ଟୋରି କେମିତି ପଢ଼ାଯାଏ ଜାଣିବା। ତେବେ ଡେରି ନ କରି କାହାଣୀ ପଢ଼ିବା। ଆଜିର କାହାଣୀର ଟାଇଟେଲ୍ ହେଉଛି ଦ ଗ୍ରେଟେଷ୍ଟ ସଲ୍ୟୁସନ୍। ଗ୍ରେଟେଷ୍ଟ ସଲ୍ୟୁସନ୍। ଗ୍ରେଟେଷ୍ଟ କଲେ ସବୁଠୁ ବଢ଼ିଆ, ସବୁଠୁ ବଢ଼ିଆ। ସଲ୍ୟୁସନ୍ କହିଲେ ସମାଧାନ, ସମାଧାନ, ସବୁଠୁ ବଢ଼ିଆ ସମାଧାନ। ତାହେଲେ କ'ଣ ଅଛି କାହାଣୀରେ ଜାଣିବା। ୱାନ୍ସ, ଥରେ। ୱାନ୍ସ କହିଲେ ଥରେ। ଏ ପୋର୍ ବେଗର, ଗରିବ ଭିକାରୀ। ଭିକାରୀ ଥିଲା ପୁଣି ବହୁତ ଗରିବ ଥିଲା। ଲିଭ୍ଡ, ବାସ କରୁଥିଲା। ଲିଭ୍ କହିଲେ ବାସ କରିବା। ଲିଭ୍ଡ କହିଲେ ବାସ କରୁଥିଲା। ଇନ୍ ଏ ଭିଲେଜ୍, ଗୋଟେ ଗାଁରେ। ଗୋଟେ ଗରିବ ଭିକାରୀ ଥିଲା, ଗୋଟେ ଗାଁରେ ବାସ କରୁଥିଲା। ୱାନ୍ ଡେ, ଥରେ। ଗୋଟେ ଦିନ। ଦିନେ କ'ଣ ହେଲା? ଦିନେ। ୱାନ୍ ଡେ କହିଲେ ଦିନେ। ହି, ସେ, ଭିକାରୀଟି। ଥଟ୍, ଭାବିଲା। ଅଫ୍ ଗୋଇଂ, ଯିବାକୁ। ଟୁ ମିଟ୍, ଦେଖା କରିବାକୁ। ଦ ଭିଲେଜ୍ ହେଡ୍, ଗାଁର ମୁଖିଆକୁ। ଟୁ ବେଗ୍, ଟୁ ବେଗ୍ କହିଲେ ଭିକ୍ଷା ମାଗିବା, ଭିକ୍ଷା କରିବା। ଫର୍ ମନି। ଦିନେ ସେଇ ଭିକାରୀଟି ଭାବିଲା ଯେ ସେ ଗାଁର ମୁଖିଆକୁ ଦେଖା କରିବ, ଆଉ କିଛି ଟଙ୍କା ଭିକ ମାଗିବ କି ଟଙ୍କା ମାଗିବ। ୱେନ୍, ଯେତେବେଳେ। ଦ ବେଗର, ଭିକାରୀଟି। ରିଚ୍ଡ, ପହଞ୍ଚିଲା। ରିଚ୍ କହିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବାକୁ ରିଚ୍ କହନ୍ତି। ରିଚ୍ଡ ସେକେଣ୍ଡ ଫର୍ମ ଅଛି, ମାନେ ସେ ପହଞ୍ଚିଲା। ଦେୟାର, ସେଠାରେ, ମାନେ ଯେତେ ଆମର ଗାଁର କ'ଣ କହନ୍ତି, ଗାଁର ମୁଖିଆ। ଗାଁର ମୁଖିଆ ଘରକୁ ଯେତେବେଳେ ପହଞ୍ଚିଲା। ହ୍ୱେନ୍ ଦ ବେଗର ରିଚ୍ଡ, ପହଞ୍ଚିଲା। ହି, ସେ। କେମ୍ ଟୁ ନୋ, କମ୍ ଟୁ ନୋ କହିଲେ ଜାଣିବାକୁ ପାଇବା, ଜାଣିବାକୁ ପାଇଲା, ଜାଣିବାକୁ ପାଇଲା। ଯେତେବେଳେ ସେ ଜାଣିବାକୁ ପାଇଲା ଯେ ଦ୍ୟାଟ୍ ଦ ଭିଲେଜ୍ ହେଡ୍, ଗାଁର ମୁଖିଆ। ହାର୍ଡ ଗୋନ୍, ଯାଇ ସାରିଛନ୍ତି। ଟୁ ମିଟ୍, ଦେଖା କରିବାକୁ। ଦ କିଙ୍ଗ, ରାଜାଙ୍କୁ। ଟୁ ଆସ୍କ କହିଲେ, ଆସ୍କ କହିଲେ ମାଗିବା। ଫର୍ ଦି ଗ୍ରାଣ୍ଟ, ଅନୁଦାନ ମାଗିବା। ଆସ୍କ କହିଲେ ମାଗିବା। ଫର୍ ଗ୍ରାଣ୍ଟ, ଅନୁଦାନ ମାଗିବା। ଫର୍ ଦି ଭିଲେଜ୍, ଯେତେବେଳେ ସେ ଭିକାରୀଟି ଗାଁର ମୁଖିଆ ଘରକୁ ପହଞ୍ଚିଲା, ସେ ଜାଣିବାକୁ ପାଇଲା ଯେ ଗାଁର ମୁଖିଆ ରାଜାଙ୍କୁ ଦେଖା କରିବା ପାଇଁ ଯାଇସାରିଛନ୍ତି। ରାଜାଙ୍କଠୁ କିଛି ଟଙ୍କା ଆଣିବା ପାଇଁ ରାଜାଙ୍କୁ ଦେଖା କରିବାକୁ ଯାଇଛନ୍ତି। ଦ ବେଗର ଥଟ୍, ଭିକାରୀଟି। ଥଟ୍ କହିଲେ ଭାବିଲା। ଦ୍ୟାଟ୍ ଯେ, ଆଜ୍ ଯେହେତୁ। ଦ କିଙ୍ଗ, ରାଜା। ୱାଜ୍ ଥିଲେ ହେଲ୍ପିଂ, ଯେହେତୁ ରାଜା ସାହାଯ୍ୟ କରୁଥିଲେ। ଦ ଭିଲେଜ୍ ହେଡ୍, ଗାଁର ମୁଖିଆକୁ। ସ, ତେଣୁ। ହି ମଷ୍ଟ ବି, ସେ ହେଇଥିବେ। ରିଚର ଦେନ୍ ଦ ହେଡ୍, ଭିଲେଜ୍ ହେଡ୍, ଗାଁର ମୁଖିଆଠୁ ସେ ଧନୀ ହେଇଥିବେ। ଭିକାରୀଟି ଭାବୁଛି ଯେ ଯେହେତୁ ରାଜା ଗାଁର ମୁଖିଆକୁ ସାହାଯ୍ୟ କରୁଛନ୍ତି, ତ ଗାଁର ମୁଖିଆଙ୍କଠୁ ଯେଉଁ ରାଜା ବହୁତ ଧନୀ ହେଇଥିବେ। ସ, ତେଣୁ। ହି, ସେ କହିଲେ ଭିକାରୀଟି। ଡିସାଇଡେଡ୍, ମାନେ ନିର୍ଣ୍ଣୟ କଲା। ଡିସାଇଡ୍ କହିଲେ ନିର୍ଣ୍ଣୟ ନେବା। ଡିସାଇଡେଡ୍ କହିଲେ ନିର୍ଣ୍ଣୟ ନେଲା। ଭିକାରୀଟି ନିର୍ଣ୍ଣୟ ନେଲା ଯେ ଟୁ ଗୋ, ଯିବ। ଏଣ୍ଡ ବେଗ୍ ଫ୍ରମ୍ ଦି କିଙ୍ଗ, ରାଜାଙ୍କଠୁ ଭିକ୍ଷା ମାଗିବ। ସେ ଯେତେବେଳେ ଭାବିଲା ଯେ ଯେହେତୁ ରାଜା ଗାଁର ମୁଖିଆକୁ ସାହାଯ୍ୟ କରୁଛନ୍ତି, ତ ରାଜା ବହୁତ ଧନୀ ଥିବ, ତ ସେ ସିଧା ରାଜାଙ୍କଠୁ ପଇସା ମାଗିବ। କିଏ ଭାବିଲା? ନା ଭିକାରୀଟି। ଆଜ୍ ଯେମିତି। ଆଜ୍ ଯେମିତି। ହି ରିଚ୍ଡ, ହି କହିଲେ କିଏ? ଭିକାରୀଟି। ରିଚ୍ଡ କହିଲେ ପହଞ୍ଚିଲା। ଦ କ୍ୟାପିଟାଲ ସିଟି, ରାଜଧାନୀରେ। ଯେମିତି ତାପରେ ସେ ଭାବିଲା, ତାପରେ ସେ ରାଜଧାନୀକୁ ଗଲା। ରାଜଧାନୀ
को गला सेठी जेतबेले पहुँचला आज ही रिच्ड पहुँचला राजधानी रे ही सो से देखिला सो कहले देखिला ए गोटे लार्ज कहले बड़ क्राउड कहले भिड़ गोटे बड़ भिड़ माने बहुत बड़ भिड़ होइछि आउटसाइड बाहर ए टेम्पल मंदिर गोटे मंदिर बाहर बहुत भिड़ होइछि जेतबेले से भिखारीटी मंदिर जेतबेले राजधानी रे पहुँचला से देखिला जे गोटे मंदिर बाहर बहुत भिड़ होइछि ही से इनक्वायर कहले अनुसंधान करिया तदंत करिया इनक्वायर कहले तदंत कला एवं एंड कहले एवं फाउंड आउट ये भी गोटे फ्रेजाल फॉर्म फाइंड आउट कहले खोजी की पाइबा फाउंड आउट कहले खोजी की पाइला सेकेंड फॉर्म फाउंड आउट खोजी को पाइला सी अनुसंधान कला तदंत कला आउ जानिया को पाइला जे दैट द किंग राजा वाज विजिटिंग थिले विजिटिंग कहले भ्रमण रे थिले भ्रमण करथिले द टेम्पल मंदिर से जानिया को पाइला जे राजा मंदिर भीतर अछंती भगवान को दर्शन पाई मंदिर भीतर जाइछंती मंदिर भीतर को जाइछंती द बेगर लुक्ड इन भिखारीटी देखिला भिखारीटी भीतर को जाई देखिला एंड सो देखिला भीतर को जाई देखिला लोकिन भीतर को देखिबा भीतर को जाई देखिला जे राजा द किंग आस्किंग मागुछंती गॉड भगवान को टू ब्लेस हिम से भगवान को कहउछंती जे मते आशीर्वाद करंतु एंड एवं टू कीप हिज ट्रेजर फुल ऑल द टाइम और राजा कहउछंती भगवान को जे मोर जो धन संपत्ति अछि राजकोष अछि राजकोषटी सब बेले फुल हेकी रहो ट्रेजर कहले ट्रेजरी कहले राजकोष फुल ऑल द टाइम राजकोष कहले जोठी की राजांकर धन संपत्ति रहे सोना गहना द बेगर भिखारीटी थॉट भाविला दैट जे गॉड वाज ग्रेटर देन महान एठी कंपैरेटिव डिग्री लागिछि भगवान और राजा को भितरे कंपैरिजन होछि भिखारीटी भाविला जे गॉड वाज ग्रेटर देन द किंग भगवान राजा को टू महान एंड ही से शुड बेग फ्रॉम हिम तो से सीधा जेहेतु भगवान को से महान भावुची तो से भाविला जे मु सीधा भगवान को ठारू भिक मागी देन तापरे कोन हला ना देन कहले तापरे गॉड भगवान अपियर कहले देखा देबा अपियर कहले देखा देले तापरे भगवान देखा देले बिफोर दी बेगर भिखारी सामना रे बिफोर कहले सामना रे एंड एवं शेड देखा देखि कहले द ग्रेटेस्ट सॉल्यूशन टू योर पॉवर्टी तुमर जो दारिद्रता अछि तार सबुठु भल समाधान हेउची हेउची हार्डवर्क कठिन परिश्रम से भिखारी को भगवान भिखारी को कहउचंती जे तुमर जो दारिद्रता अछि तार सबुठु भल समाधान हेउची कठिन परिश्रम यू मस्ट स्टार्ट वर्किंग टू अर्न a living and stop begging भगवान कहउचंती तुमर जीविका उपार्जन पई काम आरंभ कर दियो का कहउचंती भिखारी को लिविंग कहले जीविका एंड एवं स्टॉप बेगिंग कहले भिक मागिया स्टॉप कहले बंद करिया भिक मागिया बंद कर दियो से राजा कहउचंती जे तमरो सबुठु जो दारिद्रता अछि तार सबुठु भल समाधान होछि कठिन परिश्रम तुमको तुमर जीविका उपार्जन पई काम आरंभ कर दियो यू मस्ट स्टार्ट वर्किंग टू अर्न लाइव एंड स्टॉप बेगिंग भिक मागिया बंद कर दियो द बेगर ही डेड हीड कहले मानिबा कौन कहार कथा ना कौनसी नियम कानून मानिया को हीड कहती हीडेड कहले मानिला द भिखारीटी द बेगर हीडेड मानिला गॉड्स एडवाइस गॉड्स अपोस्ट्रोफी लागिछि सेतमे रो भगवान कर जेतु अपोस्ट्रोफी जोट लागे तार मानेटा आसी जाय जे रो
ଭଗବାନଙ୍କର ଏଠି ଗଡ୍ସ ତାପରେ ଆପୋଷ୍ଟ୍ରୋଫି ଏସ୍ ଲାଗିଛି ତ ଭଗବାନ ଏଠି ଭଗବାନଙ୍କର ଯେଉଁ ମାନେଟା ଆସୁଛି ଭଗବାନଙ୍କର ଆଡ଼ଭାଇସ୍ କଲେ ପରାମର୍ଶ ଏବଂ ଗେଭ୍ ଅପ୍ ବେଗିଂ ଗିଭ୍ ଅପ୍ କହିଲେ ଛାଡ଼ିଦେବା ତ୍ୟାଗ କରିଦେବା ଗେଭ୍ ଅପ୍ କହିଲେ ତ୍ୟାଗ କରିଦେଲା ବେଗିଂ ଭିକ ମାଗିବା ଛାଡ଼ିଦେଲା ଦ ବେଗର୍ ହିଡେଡ୍ ଗଡ୍ସ ଆଡ଼ଭାଇସ୍ ଭଗବାନଙ୍କର ଯେଉଁ ପରାମର୍ଶ ମାନିଲା ଆଉ ଭିକ ମାଗିବା ଛାଡ଼ିଦେଲା ହି ୱାର୍କଡ୍ ହାର୍ଡ ସେ କଠିନ ପରିଶ୍ରମ କଲା ଏଣ୍ଡ ଆର୍ନ ମନି ଟଙ୍କା ଇନକମ୍ କଲା ଟୁ ଲିଡ୍ ଏ ଗୁଡ୍ ଲାଇଫ୍ ଲିଡ୍ କଲେ ବ୍ୟତୀତ କରିବା ମାନେ ଜିଇବା ପୁରା ଜୀବନ ଏନ୍ଜୟ କରିବା ସେ ଭଲ ଜୀବନ ଗୋଟେ ବ୍ୟତୀତ କଲା କାହାଣୀଟି ଏହିପରି ଥିଲା ଯେ ଗୋଟେ ଗରିବ ଭିକାରୀ ଗୋଟେ ଗାଁରେ ରହୁଥିଲା ପ୍ରଥମେ ସେ ଭାବିଲା ସେ ଗାଁର ମୁଖିଆଙ୍କୁ ଦେଖା କରିବ ଆଉ କିଛି ଟଙ୍କା ମାଗିବ ସେ ଯେତେବେଳେ ସେ ଗାଁର ମୁଖିଆଙ୍କ ପାଖକୁ ଗଲା ସେ ଜାଣିବାକୁ ପାଇଲା ସେଠି ଯେ ଗାଁର ମୁଖିଆ ଗାଁ ପାଇଁ ସେ ରାଜାଙ୍କ ପାଖକୁ ଟଙ୍କା ମାଗିବା ପାଇଁ ଯାଇଛନ୍ତି ତାପରେ ଭିକାରୀଟି ଭାବିଲା ଯେହେତୁ ଗାଁର ମୁଖିଆ ରାଜାଙ୍କ ପାଖକୁ ଟଙ୍କା ଆଣିବା ପାଇଁ ଯାଇଛନ୍ତି ତାହେଲେ ରାଜାଙ୍କ ପାଖରେ ବହୁତ ଟଙ୍କା ଥିବ ତ ସେ ସିଧା ଯାଇ ରାଜାଙ୍କୁ ମାଗିବ ଟଙ୍କା ତାପରେ ସେ ଭିକାରୀଟି ରାଜଧାନୀ ପହଞ୍ଚିଲା ସେଠି ସେ ଯାଇ ପହଞ୍ଚିଲା ଦେଖିଲା ଯେ ଗୋଟେ ମନ୍ଦିର ସାମ୍ନାରେ ବହୁତ ଭିଡ଼ ଅଛନ୍ତି ସେ ଲୋକଙ୍କୁ ପଚାରିଲା ବୁଝିଲା ଅନୁସନ୍ଧାନ କଲା ଜାଣିବାକୁ ପାଇଲା ଯେ ରାଜା ସେ ମନ୍ଦିରକୁ ଆସିଛନ୍ତି ଆଉ ଟିକେ ଜାଣିବା ପାଇଁ ଇଚ୍ଛା କଲା ତେଣୁ ସେ ମନ୍ଦିର ଭିତରକୁ ଗଲା ଆଉ ଦେଖିଲା ଯେ ରାଜା ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି ତାଙ୍କୁ ଆଶୀର୍ବାଦ ମାଗୁଛନ୍ତି ଭଗବାନଙ୍କୁ ଆଉ କହୁଛନ୍ତି ଯେ ଯେଉଁ ରାଜକୋଷ ଅଛି ସେ ସବୁବେଳେ ଫୁଲ୍ ହେଇକି ରହୁ ତାପରେ ଭିକାରୀଟି ଭାବିଲା ଯଦି ଭଗବାନ ରାଜାଙ୍କ ଠାରୁ ମହାନ ଯେହେତୁ ଭଗବାନ ରାଜାଙ୍କୁ ସାହାଯ୍ୟ କରୁଛନ୍ତି ତାହେଲେ ଭଗବାନ ବହୁତ ମହାନ ତ ସେ ସିଧା ଯେ ଭଗବାନଙ୍କୁ ହିଁ ମାଗିବ ତାପରେ ସେ ଭଗବାନ ସେ ଭିକାରୀ ସାମ୍ନାରେ ଦେଖାଦେଲେ ଆଉ କହିଲେ ତୋର ଯେଉଁ ଦାରିଦ୍ରତା ଅଛି ତୁ ଗରିବରେ ଯେଉଁ ବଞ୍ଚୁଛୁ ତାର ସବୁଠୁ ଭଲ ସମାଧାନ ହେଉଛି କଠିନ ପରିଶ୍ରମ ତୁ କଠିନ ପରିଶ୍ରମ କର ଭିକ ମାଗିବା ବନ୍ଦ କର ଆଉ ଗୋଟେ ଭଲ ଜୀବନ ଜିଏ ତାପରେ ସେ ଭିକାରୀଟି ଭଗବାନଙ୍କ କଥାକୁ ମାନିଲା କଠିନ ପରିଶ୍ରମ କଲା ଭଲ ଆୟ କଲା ଆଉ ଭଲ ଜୀବନ ବ୍ୟତୀତ କଲା ଏହା ଥିଲା ଆଜିକା ପାଇଁ କାହାଣୀ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କିଛି ଶିଖିବାକୁ ପାଇଲେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଆଗକୁ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଧନ୍ୟବାଦ।